ଇସ୍ରାଏଲ ଓ ଫିଲିସ୍ତାନୀ ମଧ୍ୟରେ ସଂଘର୍ଷ ଇସ୍ରାଏଲ ଓ ଫିଲିସ୍ତାନୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ ହୋଇଛି। ଇସ୍ରାଏଲ ଉପରେ ପ୍ରତିଶୋଧପରାୟଣ ହୋଇ ରକେଟ୍ ଆକ୍ରମଣ କରାଯାଇଛି। ଦୁଇ ଦେଶ ମଧ୍ୟରେ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଯାଇଛି। ରକେଟ୍ ଆକ୍ରମଣରେ ଜଣେ ଭାରତୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମହିଳାଙ୍କ ନାମ ଶମା ସନ୍ତୋଷ ବୋଲି କୁହାଯାଉଛି। ସେ ଗତ 7 ବର୍ଷ ହେବ ଇସ୍ରାଏଲରେ ରହୁଥିଲେ। ଏଥିରେ ତାଙ୍କର ଜଣେ 80 ବର୍ଷୀୟ ବ୍ୟକ୍ତି ଆହତ ହୋଇଛନ୍ତି। ଗାଜାର ଆତଙ୍କବାଦୀ ସମୂହ ଗତକାଲି ସନ୍ଧ୍ୟା ପରଠୁ ଆକ୍ରମଣ କରୁଛନ୍ତି। ଇସ୍ରାଏଲର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପାଖାପାଖି 130 ରକେଟ୍ ମାଡ଼ କରାଯାଇଛି। ତେବେ ଏ ବାବଦରେ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଉଁଭଳି ଭାବେ ଆପଣ ଜାଣିଥିବେ ଇସ୍ରାଏଲ ଏବଂ ଫିଲିସ୍ତାନୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଜଣେ ମହିଳା ମଧ୍ୟ ଭାରତୀୟ ମହିଳା ମଧ୍ୟ ଏହାଦ୍ୱାରା ମୃତ୍ୟୁବରଣ କରିଛନ୍ତି, କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କାରଣ ଭାରତୀୟ ମାନେ ମଧ୍ୟ ଇସ୍ରାଏଲରେ କାମ କରୁଛନ୍ତି ଆଉ ସେ ଭାରତ ପାଇଁ ବର୍ତ୍ତମାନ ଭାରତ ଡିରେକ୍ଟଲି ଆଧାରେ ଇମ୍ପାକ୍ଟ ହେଲା। ଯେଉଁଟା ଡିରେକ୍ଟଲି ଆମେ ଭାବୁଥିଲୁ ଭାରତର ବୈଦେଶିକ ନୀତିରେ ମାନେ ଗୋଟେ ନ୍ୟୁଟ୍ରାଲ ପୋଜିସନ ଭାରତ ସରକାର ସବୁବେଳେ ଇସ୍ରାଏଲ ପାଲେଷ୍ଟାଇନ ନେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଡାଇଲଗ ଦ୍ୱାରା ସମାଧାନ ପାଇଁ କଥାବାର୍ତ୍ତା ସମାଧାନ ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ କଥା ହେଉଛି ଗୁରୁତ୍ୱ ଦେଇଛନ୍ତି। ତେଣୁ ଏ ବର୍ତ୍ତମାନ କଥା ହେଉଛି ଯେ ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ ଝଗଡ଼ା ଯଦି ନ ଅଟକିଲା, କାରଣ ହମାସ ଟେରୋରିଷ୍ଟ ଅର୍ଗାନାଇଜେସନ ତରଫରୁ ଯେତେବେଳେ ରକେଟ୍ ମାଡ଼ ହେଉଛି ଇସ୍ରାଏଲର 2 ଜଣ ମୃତାହତ ହୋଇଥିଲେ। ତେଣୁ ତାଙ୍କ ପ୍ରତିବଦଳରେ ତାଙ୍କ ଭିତରେ ଇସ୍ରାଏଲ ରକେଟ୍ ମାଡ଼ କରିଛି, ପାଖାପାଖି 26 ଜଣ ଲୋକ ମରିଛନ୍ତି ବୋଲି ଖବର ମିଳିଛି ଆଉ ଇସ୍ରାଏଲର କ୍ଲେମ୍ ଅନୁସାରେ ପ୍ରାୟ 16 ଜଣ ତାଙ୍କ ଭିତରୁ ଥିଲେ ଆତଙ୍କବାଦୀ ଅର୍ଗାନାଇଜେସନ ହାମାସର ସଦସ୍ୟ। ତେଣୁ ଏଇ ଜିନିଷ ଚାଲିଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବ ଏବଂ ତା ଭିତରେ ଇସ୍ରାଏଲରେ ଥିବା ଏବଂ ଜେରୁଜାଲମରେ ଥିବା ବିଦେଶୀ ଲୋକମାନଙ୍କର ମଧ୍ୟ ମୃତାହତ ବଢ଼ିବ ଏବଂ ତାଦ୍ୱାରା ସମାଧାନର ରାସ୍ତା କିଛି ଦେଖାଯାଉ ନାହିଁ। ଏବେ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଜାଗା ଅଛି ଅଲ୍ ଜାରା ବୋଲି କହୁଛନ୍ତି ଯେଉଁ ଜାଗା, ସେ ଜାଗାରେ ପାଲେଷ୍ଟିନିଆନ ଲୋକମାନଙ୍କର ଇଲିଗାଲ ଅକୁପେସନ ଅଛି ବୋଲି ଇସ୍ରାଏଲ କହୁଛି ଏବଂ ସେଠୁ ତାଙ୍କୁ ହଟେଇବାକୁ ଚାହୁଁଛି। ତେଣୁ ଏଇ ଜିନିଷକୁ ନେଇକରି ପାଖାପାଖି 70 ପାଲେଷ୍ଟିନିଆନ ନାଗରିକମାନଙ୍କୁ ସେ ଜାଗାରୁ ହଟେଇବା ପାଇଁ ଇସ୍ରାଏଲ ପ୍ଲାନ୍ କରିଛି ବୋଲି କରାଯାଉଛି। ତେଣୁ ଆର ବ୍ରଡ୍ କଥା ଭାରି ଟେକ୍ନିକାଲ ଜିନିଷ ଅଛି, ତା ଭିତରେ ଜାଗାକୁ ନେଇକି ଇସ୍ୟୁ ଅଛି, ଧର୍ମକୁ ନେଇକି ଇସ୍ୟୁ ଅଛି, ପୁରାତନ କଲୋନିଆଲ ମାଷ୍ଟରମାନଙ୍କ ଯୋଉ କାମ ଥିଲା, ଉପନିବେଶ ଯୋଉ ବ୍ରିଟିଶ ଶାସନ ଯୋଉ ତାଙ୍କ ଉପରେ ନେଇ ପ୍ରଶ୍ନ ଅଛି। ତେଣୁ କେଉଁ ଜାଗା କାହାର କେବେଠୁ ରହିବେ ଏ ଜିନିଷ ଉପରେ ବହୁତ ଡିବେଟ୍ ବହୁ ବର୍ଷ ଧରି ଚାଲିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁ ଆନାଲିଷ୍ଟଙ୍କ ମତ ଯେ ଜୋ ବାଇଡେନ ସରକାର ଆସିବା ପରେ ପାଲେଷ୍ଟିନିଆନ ଯୋଉ ଆତଙ୍କବାଦୀ ଅର୍ଗାନାଇଜେସନ ହାମାସ ବୋଲି କହୁଛନ୍ତି ସେମାନେ ଆହୁରି ଶକ୍ତିଶାଳୀ ହେବାକୁ ଫିଲ୍ କରିଛନ୍ତି। ଟ୍ରମ୍ପଙ୍କ ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ସହଜ ନଥିଲା ବୋଲି କୁହାଯାଉଛି ଏବଂ ଆମେରିକା ଯଦି କୋହଳ ନୀତି ଅବଲମ୍ବନ କରେ ପରିପ୍ରେକ୍ଷୀରେ ତାହେଲେ ପୁଣି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଆଗକୁ ଯିବ। ଏଥିରେ ଆମେରିକାକୁ ଷ୍ଟ୍ରଙ୍ଗ ରୋଲ୍ ପ୍ଲେ କରିବାର ଅଛି ଆଉ ଭାରତ ପାଇଁ ଏହାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚେଷ୍ଟା କରିବାର ଅଛି। ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଯେଉଁ ଇସ୍ରାଏଲ ଉପରେ ଫିଲିସ୍ତାନୀ ସୁରକ୍ଷାକର୍ମୀମାନେ ଯେଉଁ ଆକ୍ରମଣ କରିଛନ୍ତି, ପ୍ରକୃତରେ ଏହାର କାରଣ କ'ଣ ହେଇଥାଇ ପାରେ? ଦେଖନ୍ତୁ, କାରଣ ବହୁ ବର୍ଷ ଧରିକି 1948 ପରଠାରୁ ଜିୱିସ ଯୋଉଟା ଇହୁଦୀ ମାନଙ୍କ ରାଷ୍ଟ୍ର ଭାବରେ ଇସ୍ରାଏଲକୁ ସ୍ଥାପନ କରାଯାଇଛି ଆଉ ଯାହା କରିକିରି ଆପଣଙ୍କ ମନେ ଥିବ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଟଲରଙ୍କର ଜିଉ ମାନଙ୍କ ବିରୁଦ୍ଧରେ ଜେନୋସାଇଡ ପରେ ତାଙ୍କର ଗୋଟେ ଯୋଉ ହୋମଲ୍ୟାଣ୍ଡକୁ ଫେରିଯିବା, ତେଣୁ ସେ ଯୋଉ ପ୍ଲାନ୍ଟା କ୍ଲିଅର କରାହେଇଥିଲା ଏବଂ ଯେଉଁଭଳି ଭାବରେ ସବୁଆଡ଼େ ଆପଣ ଜାଣିଛନ୍ତି ଉପନିବେଶ ସରକାର ଯୋଉ ବ୍ରିଟିଶ ସରକାର କିଭଳି ଭାବରେ ପାକିସ୍ତାନ ଭାରତ ଭିତରେ ଦ୍ୱନ୍ଦ୍ୱ ଉପୁଜେଇ ଯାଇଛି, ତେଣୁ ସେଇଭଳି ଭାବରେ ଇସ୍ରାଏଲକୁ ସେଠି ଅବସ୍ଥାପିତ କରାଯାଇଥିଲା ଏବଂ ଇସ୍ରାଏଲର ସବୁବେଳେ ଲୋକମାନେ ଯେଉଁମାନେ ବାହାରେ ଥିଲେ ବିଦେଶରେ ଥିଲେ ପ୍ରବାସୀ ଇହୁଦୀ ଥିଲେ ସେମାନଙ୍କ ସବୁବେଳେ ଥିଲା ଯେ ଏମାନେ ହଉଛି ଇଏ ହଉଛି ଆମର ଲ୍ୟାଣ୍ଡ, ଆକୁ ମୁସଲିମ ମାନେ ଆକ୍ୱାର କରି ରଖିଛନ୍ତି, ସେ ଲ୍ୟାଣ୍ଡକୁ ଫେରେଇ ଦିଆଯିବା ଦରକାର। ତେଣୁ ସେଇ ଯୋଉ ଜିନିଷ ଉପରେ ପ୍ରକୃତ ଲ୍ୟାଣ୍ଡ କାହାର, ତେଣୁ ସେ ଲ୍ୟାଣ୍ଡଟା କେତେ ବର୍ଷ ପୂର୍ବ ଆପଣ ଯାଇପାରିବେ, କୋଉଠି ପାଇବେ, ଯେ ଇହୁଦୀ ମାନଙ୍କର ଥିଲା ତାପରେ ମୁସଲମାନ ମାନେ ତାକୁ ନେଲେ, ତେଣୁ ଧର୍ମ ଉପରେ ଅଛି ବର୍ତ୍ତମାନ ଲ୍ୟାଣ୍ଡ ଉପରେ ଅଛି। ଶ୍ରୀଯୁକ୍ତ ଦାସ, ସମାଧାନ କେଉଁଠି, କ'ଣ କଲେ ପ୍ରକୃତରେ ସମାଧାନ ନେଇପାରିବ ଏବଂ ପ୍ରକୃତରେ ଯୋଉ ଲ୍ୟାଣ୍ଡ କଥା ଆପଣ କହୁଛନ୍ତି ଅନେକ କାରଣ ରହିଛି, ଯେ ପ୍ରକୃତରେ ସମାଧାନ କ'ଣ? ଶ୍ରୀଯୁକ୍ତ ଦାସ, ସମାଧାନର ରାସ୍ତା ବହୁତ ଖୋଜା ଯାଇଛି 2 ରାଷ୍ଟ୍ର ଆଉ ସେମାନେ କହୁଛନ୍ତି 2 ଷ୍ଟେଟ୍ ଫର୍ମୁଲା। ତାର ଅର୍ଥ ହେଉଛି ଯେ ଇସ୍ରାଏଲ ଇସ୍ରାଏଲ ଚାହୁଁଛି ଯେ ଆମେ ରହୁ ଏବଂ ପାଲେଷ୍ଟାଇନ ରହୁ, ପାଲେଷ୍ଟାଇନ ଚାହୁଁଛି ବିଶ୍ୱ ଦରବାରରେ ଇସ୍ରାଏଲ ଯେମିତି ଲବି ତିଆରି କରି ପାଲେଷ୍ଟାଇନକୁ ରେକଗ୍ନିସନ ଦଉନି ରାଷ୍ଟ୍ର ଭାବରେ, ପାଲେଷ୍ଟାଇନ ସରକାର ଚାହୁଁଛନ୍ତି ଆମକୁ ରେକଗ୍ନିସନ ମିଳୁ
ଏବଂ ଇସ୍ରାଏଲ ରହିବାର ଏଠି ଅଧିକାର ନାହିଁ। ତେଣୁ ଏଇ ଯୋଉ ଜିନିଷ ଇସ୍ରାଏଲ ଗୋଟା ହଉଛି ଅକୁପାୟର, ତାମାନେ ହଉଛି ଜାଗା ମାଡି ବସି ରଖିଛି, ଆଉ ଇସ୍ରାଏଲ ଗୋଟା ହେଉଛି ପଶ୍ଚିମ ବା ଖ୍ରୀଷ୍ଟିଆନ ଜିଉ ଲବିଙ୍କ ଦ୍ୱାରା ମୁସଲମାନଙ୍କ ଉପରେ ଗୋଟେ ଥୋପି ଦିଆ ହେଇଛି। ତେଣୁ ଏଇ ଯୋଉ ପରସେପ୍ସନ ବ୍ୟାଟେଲ ଅଛି, ସେ ବ୍ୟାଟେଲରୁ ମୁକ୍ତି ପାଇବା ଏତେ ସହଜ ନୁହେଁ। ଆଉ ଇସ୍ରାଏଲ ସହିତ ଆରବ ଇସ୍ରାଏଲ ଯୁଦ୍ଧ ହେଇଥିଲା 1967 ମସିହାରେ, ସେ ଇସ୍ରାଏଲ ଏକମାତ୍ର ରାଷ୍ଟ୍ର ଥିଲା, ଆଉ ତାଙ୍କ ତା ଚାରିକଡ଼ରେ ବହୁ ମୁସଲିମ ବହୁଳ ରାଷ୍ଟ୍ରମାନେ ଯିଏ ଅଛନ୍ତି ଏକାଠି ଲଢ଼ିଥିଲେ ତାଙ୍କ ସହିତ ମିଶିକିରି ଇସ୍ରାଏଲ ବିରୁଦ୍ଧରେ, କିନ୍ତୁ ଇସ୍ରାଏଲକୁ ହରାଇ ପାରିନଥିଲେ କାରଣ ଆମେରିକାର ସମର୍ଥନ ମଧ୍ୟ ତାଙ୍କୁ ପ୍ରାପ୍ତ ଅଛି। ତେଣୁ ଏହି ପରିସ୍ଥିତିରେ ଇସ୍ରାଏଲ ହେଉଛି ଏତେ ଶକ୍ତିଶାଳୀ ରାଷ୍ଟ୍ର ହେଇଛି ଟେକ୍ନୋଲୋଜି ୱାର୍ରେ, ଯେ ଛୋଟିଆ ରାଷ୍ଟ୍ରଟି ହେଲେ ମଧ୍ୟ ଏବେ ବର୍ତ୍ତମାନ ପାଖାପାଖି ଆରବ ରାଷ୍ଟ୍ର ଯେଉଁମାନେ ଅଛନ୍ତି ତାଙ୍କୁ ହରାଇବାର କ୍ଷମତା ରଖିଛି ଯୁଦ୍ଧ ଦ୍ୱାରା। ତେଣୁ ଇଏ ଆଉ ସବୁ ଆରବ ରାଷ୍ଟ୍ର ଚାହୁଁଛନ୍ତି, ଇରାନ ଚାହୁଁଛି, ସାଉଦି ଆରେବିଆ ଚାହୁଁଛି ଇସ୍ରାଏଲ ସେ ଜାଗାରେ ନ ରହୁ, ଆଙ୍କୁ ଏଠୁ ହଟାଯାଉ। ତେଣୁ ଏଇ ଯୋଉ ଜିନିଷଟା ଅଛି, ଏ ଜିନିଷ ସହଜରେ ସମାଧାନ ହେବ ନାହିଁ ଯେପର୍ଯ୍ୟନ୍ତ ବଡ଼ ରାଷ୍ଟ୍ର ପାଲେଷ୍ଟାଇନକୁ, ଏବେ ବର୍ତ୍ତମାନ ପାଲେଷ୍ଟାଇନ ରାଷ୍ଟ୍ରକୁ ରେକଗ୍ନିସନ ଦେବାର ଆବଶ୍ୟକତା ଅଛି, ଟୁ ଷ୍ଟେଟ ଫର୍ମୁଲା କାମ କରିବାର ଅଛି, କାରଣ ପାଲେଷ୍ଟାଇନ ଏବେ ଏପର୍ଯ୍ୟନ୍ତ ମଧ୍ୟ ୟୁନାଇଟେଡ୍ ନେସନ ଜାତିସଂଘରେ ଗୋଟେ ସାର୍ବଭୌମ ରାଷ୍ଟ୍ର ଭାବରେ ଏପର୍ଯ୍ୟନ୍ତ ମାନ୍ୟତା ପାଇନାହିଁ। ଏବଂ ସେ ମାନ୍ୟତା ନ ପାଇବାର କାରଣ ହେଉଛି ଯେ ଇସ୍ରାଏଲ ଆର୍ଗ୍ୟୁ କରୁଛି ଏମାନେ ଆତଙ୍କବାଦୀ ଅନୁଷ୍ଠାନ, ଆଉ ଏମାନେ ତାଙ୍କର ଇସ୍ରାଏଲ ବିରୋଧୀ ପ୍ଲାନ କରିଛନ୍ତି, ଇସ୍ରାଏଲକୁ ମାରିବାର ପ୍ଲାନ କରିଛନ୍ତି। ତେଣୁ ସେଥିପାଇଁ ଏପର୍ଯ୍ୟନ୍ତ ପାଲେଷ୍ଟାଇନ ସରକାରକୁ ସ୍ୱୀକୃତି ମିଳିନାହିଁ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ପ୍ରଥମ ପଏଣ୍ଟ ହେଲା ମୁସଲମାନ ଇହୁଦୀ ଯୁଦ୍ଧ, ଦ୍ୱିତୀୟ କଥା ହେଲା ଇସ୍ରାଏଲ କେତେ ଟେରିଟୋରୀ ନେଇଛି, ଲଗାତାର ଟେରିଟୋରୀ ତାର ଏକ୍ସପାଣ୍ଡ କରି ଚାଲିଛି, ତେଣୁ ଜେରୁଜାଲମ କାହାର ହବ। ଦୁଇ, ତିନି ନମ୍ବର ହେଉଛି ଯେ ସବୁ ମୁସଲମାନ ରାଷ୍ଟ୍ର ମିଶିକିରି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲା ବେଳେ ଇସ୍ରାଏଲ ତାଙ୍କୁ ହରାଇଛି, ମାନେ ପାଷ୍ଟରେ ତାଙ୍କୁ ହରାଇଛି। ଏବେ ବର୍ତ୍ତମାନ ଦେଖିବାର ଅଛି ଆମେରିକାର ରୋଲ କ'ଣ ରହିବ, କେବଳ ଆମେରିକାକୁ ଛାଡ଼ିଲେ ଆମେରିକା ଆଉ ଇସଲାମିକ ୱାର୍ଲଡ ଏବେ ଆଉ ଗୋଟିଏ ପଏଣ୍ଟ ଲାଷ୍ଟକୁ କହିବି, ଟ୍ରମ୍ପ ସରକାରଙ୍କ ସମୟରେ ଲାଷ୍ଟ ଯେତେବେଳେ ଟ୍ରମ୍ପ ସରକାର କିଛି ମାସ ଥିଲା, ସେତେବେଳେ ଇସ୍ରାଏଲ ଆଉ ମୁସଲିମର ବହୁଳ ରାଷ୍ଟ୍ରମାନଙ୍କ ସହିତ ଗୋଟେ ନେଗୋସିଏସନ ଷ୍ଟେଜଟା ଆରମ୍ଭ କରିଥିଲେ, ତେଣୁ ତାକୁ ଆଗକୁ ନେଇ ଯିବାର ଅଛି। ତା ଏକମାତ୍ର ସମାଧାନ ହେଉଛି ଯେ ଇସ୍ରାଏଲ ସହିତ, ଇସ୍ରାଏଲ ସେଠୁ ଆଉ ଉଠିବାର ଚାନ୍ସ ନାହିଁ, ତାକୁ ଉଠାଇ ପାରିବେ ନାହିଁ। ତେଣୁ ଇସ୍ରାଏଲ ସହିତ ସଲାମସୁରା କରି କମ୍ପ୍ରମାଇଜ କରିକି ସିଷ୍ଟମ ତିଆରି କରିବାର ଅଛି, ଆଉ ଇହୁଦୀ ମୁସଲମାନ ଯୋଉ ତାଙ୍କର ଯୋଉ ଐତିହାସିକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅଛି, ଯୁଦ୍ଧ ଅଛି, ତାକୁ ଯେପର୍ଯ୍ୟନ୍ତ ରାଜନୈତିକ ସ୍ତରରେ ସମାଧାନ ନ କରାଯାଇଛି, ତାକୁ ଧାର୍ମିକ ସ୍ତରରେ ସମାଧାନ ସମ୍ଭବ ନୁହେଁ। ଓକେ, ଧାର୍ମିକ ସ୍ତରରେ ସମାଧାନ ସମ୍ଭବ ନୁହେଁ ଏବଂ ଇସ୍ରାଏଲକୁ ହଟାଇବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ ଏବଂ ତାଙ୍କ ମତାମତ ରଖୁଥିଲେ।